ପିଲାମାନେ ତୁମେ ଆଉ କିଛି ଦିନ ପରେ 2024ର ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଯାଉଛ, ଯାହାକି ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ତେଣୁ ଏହାର ପ୍ରବନ୍ଧ ବିଭାଗରେ ବିଷୟଟି ରହିଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ତେଣୁ ଆସ ଆଜି ଏହି ପ୍ରବନ୍ଧକୁ ଆମେ ଲେଖିବା। ଖାତାରେ ମଧ୍ୟ ତୁମେ ଲେଖିନେବ। ଅସ୍ମିତା ଶବ୍ଦର ଭୁଲ ଅର୍ଥରେ 3 ପିଢ଼ି ଗଲାଣି। ଅତି ବିଶିଷ୍ଟ ବ୍ୟକ୍ତିମାନେ କହୁଛନ୍ତି ଯେ ଅସ୍ମିତାର ଅର୍ଥ ଅହଙ୍କାର। ଅସ୍ମିତାର ଅର୍ଥ ଅହଙ୍କାର ବୋଲି କହିଲେ କେହି କେହି ଅଭିଧାନ ବି ଦେଖେଇଲେ, କିନ୍ତୁ ଅସ୍ମିତାର ଅର୍ଥ ପିଲାମାନେ ଅହଙ୍କାର ନୁହେଁ, ଏଇଟା ଭୁଲ ଅର୍ଥ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଅଛି, ଯାହାକି ସଂସ୍କୃତ। ଏହାର ଅର୍ଥ ପ୍ରାମାଣିକ, ମୂଳ ସଂସ୍କୃତ ବ୍ୟୁତ୍ପତ୍ତିରୁ ଆଦୃତ। ଏହାକୁ ଗ୍ରହଣ କରନ୍ତୁ ସମସ୍ତେ। ଦ୍ୱିତୀୟ ଅସ୍ମିତା ଶବ୍ଦର ପ୍ରୟୋଗ ସହିତ ଆଉ ଯୋଡ଼ିଏ ଶବ୍ଦ ମଧ୍ୟ ବୁଝିବାକୁ ହେବ। ଅର୍ଥ ନ ବୁଝିବାରୁ ଏ ଦୁଇଟି ମଧ୍ୟ ଅସ୍ମିତା ଅର୍ଥରେ ବ୍ୟବହୃତ ହେଉଛି। ସେ ଦୁଇଟି ଶବ୍ଦ ହେଲା ଅସ୍ତିତ୍ୱ ଓ ପରିଚୟ। ଓଡ଼ିଆ କହିଲେ ଜଣେ ଓଡ଼ିଆ କ'ଣ ଭାବେ, ଏହା ହେଲା ଅସ୍ମିତା। ଓଡ଼ିଆ କିଏ ଓ କେବେର, ଏ ହେଲା ଅସ୍ତିତ୍ୱ। ଓଡ଼ିଆ କହିଲେ ଜଣେ ଅଣ ଓଡ଼ିଆ କ'ଣ ବୁଝେ, ଏହା ହେଲା ପରିଚୟ। ପ୍ରଥମେ ଅସ୍ତିତ୍ୱ, ତାପରେ ଅସ୍ମିତା, ଶେଷରେ ପରିଚୟ ବା ପରିଚିତ। ଏହି 3 ଶବ୍ଦର ପରସ୍ପର ଉପରେ ନିର୍ଭରଶୀଳ, କିନ୍ତୁ ପର୍ଯ୍ୟାୟବାଚୀ ନୁହନ୍ତି। ଏବେ ମୁଁ ଓଡ଼ିଆ ଅସ୍ମିତାର ମୌଳିକ ଉପାଦାନ ଗୁଡ଼ିକୁ ରେଖାଙ୍କିତ କରିବି, ଯହିଁରୁ ଜଣେ ଓଡ଼ିଆ ତା'ର ଓଡ଼ିଆତ୍ୱର ମୂଲ୍ୟ ବୁଝିବ। ଯଦି ଏତିକି ହୁଏ, ତେବେ ବାକି ସବୁ ଆପେ ଆପେ ଘଟିବ। ବିଶ୍ୱର ରାଜତନ୍ତ୍ରରେ ଓଡ଼ିଶା ଏକମାତ୍ର ଲୋକସର୍ଜନା। ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ଓଡ଼ିଶାକୁ ଏକ ରାଷ୍ଟ୍ର ନାମରେ ସ୍ଥାପିତ କରିଥିଲେ। ଓଡ଼ିଶାର ରାଷ୍ଟ୍ରଭାଷା ବୋଲି ଘୋଷିତ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶା ରାଷ୍ଟ୍ରର ରାଷ୍ଟ୍ର ଦେବତା ବୋଲି ଘୋଷଣା କରିଥିଲେ। ସେହି ମହାମହିମ ବିଶ୍ୱ ଇତିହାସରେ ଲୋକସ୍ତର ଆଧାରରେ ରାଷ୍ଟ୍ର, ରାଷ୍ଟ୍ରଭାଷା, ରାଷ୍ଟ୍ର ଦେବତା ଘୋଷିତ ହେବାର ଏଭଳି ପରମ୍ପରା ଆଉ କେଉଁଠି ବି ନାହିଁ। ଏହା ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶା ବିଶ୍ୱର ପ୍ରଥମ ସଂଘୀୟ ଲୋକତନ୍ତ୍ର। କପିଳେନ୍ଦ୍ର ଦେବଙ୍କ ସହିତ ଯେଉଁ ଓଡ଼ିଶାର ଗଜପତି ରାଜ ପରମ୍ପରା ଆରମ୍ଭ ହେଲା, ତା'ର ଶାସକ କାଳରେ ଗଜପତି ଥିଲେ ସର୍ବସକ୍ଷମରେ ଘୋଷିତ ଥିଲେ ଜଣେ ରାଉତ ବା ସେବକ। ପ୍ରକୃତରେ ଶାସକ ସ୍ୱୟଂ ଈଶ୍ୱର ଜଗନ୍ନାଥ। ଧର୍ମୀୟ ଲୋକଦର୍ଶନରେ ଏ ପରମ୍ପରା ବିଶ୍ୱର ଏକମାତ୍ର ଓଡ଼ିଆ ରାଜାଙ୍କର ରାଉତ ପରମ୍ପରା। ଓଡ଼ିଶାର ପଞ୍ଚଦଶ ଶତାବ୍ଦୀକୁ ଗୋଟିଏ ଘୋଷଣା ନାମରେ ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଯୋଡ଼ି ଓଡ଼ିଶାକୁ ଏକ କିମ୍ବଦନ୍ତୀମୟ ରାଜତନ୍ତ୍ରରେ ପରିଣତ କରିଥିଲା। ଏଭଳି ଘଟଣା ବିଶ୍ୱ ରାଜତନ୍ତ୍ରରେ କେଉଁଠି ବି ନଥିଲା, କି ନାହିଁ, କି ଆଗକୁ ବି ରହିବ ନାହିଁ। ଏହା ହିଁ ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶାର କୌଣସି ରାଜାଙ୍କର ଭବ୍ୟ ରାଜମହଲ ନଥିଲା କି ନାହିଁ। ଗଙ୍ଗାରୁ ଗୋଦାବରୀ ଯାଏ ବ୍ୟପ୍ତ ବିଶାଳ କ୍ଷେତ୍ରର ନରପତିଙ୍କର ପ୍ରସାଦ ବି ନାହିଁ। ଏଇଥିପାଇଁ ଯେ ଓଡ଼ିଶାର ପ୍ରକୃତ ରାଜମହଲର ରାଜା ହେଉଛନ୍ତି ଜଗନ୍ନାଥ। ରାଉତ ସେବକ ସାଧାରଣ ଗୃହବାସୀ, ଏ ନିଦର୍ଶନରେ ବିଶ୍ୱର ଯେକୌଣସି ରାଜତନ୍ତ୍ରରେ ନାହିଁ। ଏହା ମଧ୍ୟ ଏକ ଅସାଧାରଣ ଏକକ ନିଦର୍ଶନ ଯେ ରାଜ୍ୟର କିମ୍ବଦନ୍ତୀମୟ ଇତିହାସରେ ବା ଅତୀତରେ ରାଜା ପ୍ରାର୍ଥନା କରିଥିଲା ଯେ ତାଙ୍କ ବଂଶରେ କେହି ବି ନ ରହୁ। ଜଗନ୍ନାଥଙ୍କୁ ଏକ ତାଙ୍କର ଭବ୍ୟ ମନ୍ଦିରକୁ ପୈତୃକ ସମ୍ପତ୍ତି ବୋଲି କେହି ଦାବି କରିବାକୁ ରହିବେ ନାହିଁ। ଏହା ହିଁ ଥିଲା ପ୍ରକୃତ ଓଡ଼ିଆ ଅସ୍ମିତା। ନିର୍ବଂଶ ହେବାର ଇଏ ପ୍ରାର୍ଥନା କରିଥିବା ଓଡ଼ିଆଙ୍କର ରାଜା କିମ୍ବଦନ୍ତୀମୟ ପିତୃପୁରୁଷ ଇନ୍ଦ୍ରଦ୍ୟୁମ୍ନ ସେବେଠାରୁ ଆଜି ଯାଏ ଜଗନ୍ନାଥଙ୍କର ସମ୍ପତ୍ତିର ଅଧିକାରୀ। ଅତୀତରେ ରାଜ୍ୟ ଜୟରୁ ରାଜା ଯାହା ପାଇଲେ ଦିଅନ୍ତି ନିଜର ମାଲିକଙ୍କୁ, ଏବଂ ସେ ଓଡ଼ିଆ ଅସ୍ତିତ୍ୱର ଆରମ୍ଭ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀରୁ ଆହୁରି ପ୍ରାଚୀନ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଐତିହାସିକ ପ୍ଲିନି ଏବଂ ମଳୟଗିରି ପାଦଭୂମିରେ ଧାନ ଚାଷ କରୁଥିବା ଓରେଟସ୍ ଲୋକ ସମ୍ପ୍ରଦାୟକୁ ଠାବ କରିଥିଲେ। ଧାନର ଗ୍ରୀକ୍ ପ୍ରତିଶବ୍ଦ ଅରୁଆ। ଓଡ଼ିଆ ଏହି ଅରୁଆରୁ ନିଷ୍ପାଦିତ ହୋଇପାରିଥାଏ, କିନ୍ତୁ ତା'ର ଖ୍ରୀଷ୍ଟପୂର୍ବ 3ରୁ 6ଠ ଶତାବ୍ଦୀ ମଧ୍ୟରେ ଉଡ୍ର ବିଭାଷା ନାମକ ଏକ ଭାଷାର କାବ୍ୟ ପ୍ରୟୋଗ ଓ ଉଦ୍ଘାଟିତ ମଧ୍ୟ କରିଥିଲା। ଏହା ହିଁ ଥିଲା ପ୍ରକୃତ ଓଡ଼ିଆ। ବିଭାଷାର ଅର୍ଥ ଉପଭାଷା ନୁହେଁ। ପାଣିନିଙ୍କ ବ୍ୟାକରଣର ବିଭାଷାକୁ ବୈକଳ୍ପିକ ଭାବରେ କୁହାଯାଇଛି। ଏହାର ଅର୍ଥ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀ ପୂର୍ବରୁ ଅନ୍ତତଃ 2000 ବର୍ଷ ଧରି ଉଡ୍ର ବିଭାଷା ସଂସ୍କୃତରୁ ଜନ୍ମ, କିନ୍ତୁ ସଂସ୍କୃତ ସମକକ୍ଷ ଏକ ବିକଳ୍ପ ହୋଇ ବିକଶିତ ହୋଇ ଚାଲିଥିବା ଭାରତୀୟ ଭାଷା।
ଭାରତୀୟ ଭାଷାମାନଙ୍କର ଇତିହାସରେ ଏ ପ୍ରକାର ଅସ୍ତିତ୍ୱବାଚୀ ଓ ପୃଷ୍ଠଭୂମି ଆଉ କାହାରି ନାହିଁ। ଏବେ ଓଡ଼ିଆ ଆର୍ଯ୍ୟ ଭାରତର ଏକମାତ୍ର ଶାସ୍ତ୍ରୀୟ ଭାଷା। ଏ ବିଭବ ଭାରତରେ ଆଉ କାହାରି ନାହିଁ। ଏ ଭାଷା ବିଶ୍ୱରେ ଅନନ୍ୟ। ଏହା ହିଁ ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଅଶୋକ ନୁହନ୍ତି ଆସ୍ତାବଳର ବଳିୟାନ। ନିରସ୍ତ୍ର ଓଡ଼ିଆମାନେ ବିଶ୍ୱର ପ୍ରଥମ ଶାନ୍ତି ପାଠ ଲେଖିଥିଲେ। ଖ୍ରୀଷ୍ଟୀୟ ପୂର୍ବ ତୃତୀୟ ଶତାବ୍ଦୀରେ ବିନା ରାଜାରେ ନିଜର ମାତୃଭୂମି ଓ ଆରାଧ୍ୟକୁ ରକ୍ଷା କରିବା ପାଇଁ ନିରସ୍ତ୍ର ଓଡ଼ିଆମାନେ ଅଶୋକଙ୍କ ମହାବଳୀ ରାଜଶକ୍ତିର ସମ୍ମୁଖୀନ ହୋଇଥିଲେ ଓ ପ୍ରାଣ ଦେଇଥିଲେ। ଏହାର ଦୃଷ୍ଟାନ୍ତରେ ଦେଖି ଅଶୋକ ହିଂସା ପରିତ୍ୟାଗ କରିଥିଲେ। ଓଡ଼ିଆଙ୍କ ବଳିଦାନ ବିଶ୍ୱର ପ୍ରଥମ ଶାନ୍ତି ପାଠ। ଏହା ହିଁ ହେଉଛି ପ୍ରକୃତରେ ଓଡ଼ିଆ ଅସ୍ମିତା। ବଂଶବାଦ ଓ ଜାତିବାଦ ବିରୁଦ୍ଧରେ ପ୍ରଥମ ଉଦ୍ଘୋଷଣା ହୋଇଥିଲା ଓଡ଼ିଶାରେ। ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନା ବଂଶବାଦ ବିରୋଧରେ ପ୍ରଥମ ଉଦ୍ଘୋଷଣା। ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଜାତି ପ୍ରଥା ବିରୋଧରେ ପ୍ରଥମ ହସ୍ତକ୍ଷେପ। ଚର୍ଯ୍ୟାପଦର ଛାୟା ସଙ୍ଗିନୀମାନେ ଆଧ୍ୟାତ୍ମରେ ପ୍ରବେଶ କରିଥିବାର ପ୍ରଥମ ନିମ୍ନ ବଂଶଜ ନାରୀ। ଏବଂ ଇଏ ନବମ ବା ଦଶମ ଶତାବ୍ଦୀର କଥା ଏବଂ ଏହା ହିଁ ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକ ସମ୍ପ୍ରଦାୟ ବିଶ୍ୱର ଏକମାତ୍ର ଲୋକ ସମ୍ପ୍ରଦାୟ ଯେ ପ୍ରାକୃତିକ ଦୁର୍ବିପାକ ସତେ ହଜାର ହଜାର ବର୍ଷ ଧରି ତା'ର ଭୂମି ପରିତ୍ୟାଗ ନ କରି ଭୂଲଗ୍ନ ହୋଇ ବର୍ତ୍ତିଛି। ଓଡ଼ିଆ ମାଟି ଅନନ୍ୟ ମାଟି। ଏହି ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶାର ଭକ୍ତି ପରମ୍ପରା ଭାରତୀୟ ଭକ୍ତି ପରମ୍ପରାରେ ବ୍ରାହ୍ମଣ୍ୟ ଉପଚାର ସର୍ବସ୍ୱତା ବିରୋଧରେ ପ୍ରଥମ ଜ୍ଞାନ ମାର୍ଗ ହସ୍ତକ୍ଷେପ। ନିର୍ଗୁଣ ଧର୍ମଧାରା ଓଡ଼ିଶାର ବୌଦ୍ଧିକ ସମ୍ପଦ। ଊନବିଂଶ ଶତାବ୍ଦୀର ମହିମା ଧର୍ମ ବିଶ୍ୱର ଧର୍ମୀୟ ପରମ୍ପରାରେ ଏକ ମୌଳିକ ନବୋନ୍ମେଷ ଏବଂ ଏହା ଧର୍ମର ଉଦ୍ଗମ ଓଡ଼ିଆ ସନ୍ଥଙ୍କ ଦ୍ୱାରା ଓଡ଼ିଶାରେ ସମ୍ଭବ ହୋଇଥିଲା। ଏହା ହିଁ ଥିଲା ପ୍ରକୃତ ଓଡ଼ିଆ ଅସ୍ମିତା। ମନ୍ଦିର ସ୍ଥାପତ୍ୟ ନୃତ୍ୟ ଗୀତ ତାଳ ବାଦ୍ୟ ଏକ ବିସ୍ମୟକର ଆର୍ଯ୍ୟ ଦ୍ରାବିଡ଼ ସଂଘର୍ଷ ସମନ୍ୱୟର ପରିସୀମା ବାହାରେ ବର୍ତ୍ତି ରହିଥିବା ମୌଳିକ କଳ୍ପନାରୁ ସୃଷ୍ଟି କଳା। ଏହାର ପଟାନ୍ତର ନାହିଁ। ଓଡ଼ିଶାର ଚୌକ ଓଡ଼ିଶାର ଛାନ୍ଦରେ ଓଡ଼ିଆର ତାଳବାଦ୍ୟରେ ଲୋକ ସବୁ ମୌଳିକ। ଓଡ଼ିଆର ସ୍ୱାଙ୍ଗ ଲୋକନୃତ୍ୟ ଚିତ୍ରପଟ ରାଷ୍ଟ୍ରଦେବତା ଲୋକବିଜୟ ଯାତ୍ରା ତଥା ବ୍ୟଞ୍ଜନ ତଥା ଉପଚାର ବିଧି ବିଶ୍ୱରେ ଅନ୍ୟ କୌଣସି ଧର୍ମ ବା ସେବାୟତନରେ ଏ ମୌଳିକତା ନାହିଁ। ଏହା ହିଁ ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଆ ଆଦିବାସୀଙ୍କର ଧର୍ମଧାରା ଓ ବୈଦିକ ଔପୌରସ୍ୟର ମିଶି ଆଧ୍ୟାତ୍ମିକକୁ ଧର୍ମରେ ପରିଣତ କରିବା ବା ଧର୍ମକୁ ଆଧ୍ୟାତ୍ମରେ ପରିଣତ କରିବାର ଦୃଷ୍ଟାନ୍ତ ବିଶ୍ୱର ଅନ୍ୟ କୌଣସି କ୍ଷେତ୍ରରେ ନାହିଁ। ଏହା ହିଁ ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶା ବିଶ୍ୱର ଏକମାତ୍ର କ୍ଷେତ୍ର ଯହିଁରେ ତା'ର ସମଗ୍ର ଜ୍ଞାନ ପରମ୍ପରା ତାଳପତ୍ର ପୋଥିରେ ସଂଗୃହୀତ। ଏବେ ଓଡ଼ିଶାର ଅନ୍ତତଃ 1 ଲକ୍ଷରୁ ଅଧିକ ତାଳପତ୍ର ପୋଥି ଗଚ୍ଛିତ ରହିଛି। ତାଳପତ୍ର ରଚନା ଜୀବନ 400 ବର୍ଷର ହେଲା ବେଳକୁ କାଗଜର ଜୀବନ ମାତ୍ର 200 ବର୍ଷ, ସେ ପୁଣି ସ୍ୱତନ୍ତ୍ର ଧରଣର କାଗଜ। ଏ ହିଁ ଥିଲା ପ୍ରକୃତ ଓଡ଼ିଆ ଅସ୍ମିତା। ବିଦେଶର ବିଶ୍ୱବିଦ୍ୟାଳୟ ଓ ଜ୍ଞାନ କେନ୍ଦ୍ରମାନଙ୍କରେ ଏବେ ଭାରତୀୟ ଜ୍ଞାନ ପରମ୍ପରା ଅଧ୍ୟୟନର ଯେଉଁ ତାଳପତ୍ର ପୋଥିର ଆଧାରରେ କରାଯାଉଛି ସେଗୁଡ଼ିକ ମୁଖ୍ୟତଃ ଓଡ଼ିଶାର ନିରବିଚ୍ଛିନ୍ନ ପୋଥି ଲିଖନ ପରମ୍ପରାର ଦାନ। ଗୁଜରାଟର ଜୈନ ପୀଠ ଗୁଡ଼ିକରେ ତାଳପତ୍ର ପୋଥି ଗୁଡ଼ିକ ଉପଲବ୍ଧ। ପୁଣି ଗୁଜରାଟର ବ୍ୟବସାୟୀମାନେ ପୁରୀର ହରିଦାସପୁରକୁ ଆସନ୍ତି କାଗଜ ଲେଖାକୁ ତାଳପତ୍ର ଲେଖାରେ ବଦଳାଇବା ପାଇଁ। ଏହା ହିଁ ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶାର ସାହିତ୍ୟର ଶ୍ରେଷ୍ଠ କାଳ ସାରଳା ଦାସରୁ ଭୀମ ଭୋଇ ଏହି 400 ବା 500 ବର୍ଷ ବିଶ୍ୱ ସାହିତ୍ୟରେ ଅତୁଳନୀୟ। ମନ୍ତ୍ରରୁ ଗାଥା ଗାଥାରୁ ପଦ ପଦରୁ ଛନ୍ଦ ଛନ୍ଦରୁ ବାଚିକତାକୁ ଗତି କରିଥିବା ଓଡ଼ିଆ କାବ୍ୟ ସାହିତ୍ୟ ଓଡ଼ିଆଙ୍କର ବିଶ୍ୱ ସାହିତ୍ୟକୁ ଶ୍ରେଷ୍ଠ ଅବଦାନ। ଆଉ କୌଣସି ସାହିତ୍ୟରେ ଏ 500 ବର୍ଷ କେବଳ କାବ୍ୟ କବିତାକୁ ନେଇ ଏଭଳି ବିପୁଳ ଓ ରୁଧିମନ୍ତ ହୋଇନାହିଁ। ଏହା ହିଁ ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଆମାନେ ପ୍ରକୃତିର କ୍ରୂରତା ବିରୋଧରେ ଲଢ଼ି ଲଢ଼ି ଖର୍ବ କାୟ ଶୀର୍ଣ୍ଣ ନମ୍ର। କିନ୍ତୁ ଥରେ ଓଡ଼ିଆ ଆଗରେ ନିଜ ଭୂମି ଓ ଆସ୍ଥାର ସୁରକ୍ଷା ପାଇଁ ଉଷ୍ଣ ସୃଷ୍ଟି ହେଲେ ଏହି ସାଧାରଣ ଲୋକ ପ୍ରଳୟ କରିପାରନ୍ତି। ଓଡ଼ିଶାର ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା ହିଁ ପ୍ରକୃତ ଓଡ଼ିଆ ଅସ୍ମିତା। ଓଡ଼ିଶା ବିଶ୍ୱର ଏକମାତ୍ର କ୍ଷେତ୍ର ତହିଁରେ
ଅକ୍ଷଦଣ୍ଡନୀୟ ଏକୀକରଣ ସମ୍ଭବ ହୋଇଛି। ବିସ୍ମାର୍କ କହିଥିଲେ ପୂର୍ବ ପଶ୍ଚିମ ଏକୀକରଣ ସମ୍ଭବ, କିନ୍ତୁ ଉତ୍ତର ଦକ୍ଷିଣ ଏକୀକରଣ ସହଜ ନୁହେଁ। ପଶ୍ଚିମ ଓଡ଼ିଶାର ସମବଂଶୀ ନରପତି କେଶରୀମାନେ ଓଡ଼ିଶାର ପ୍ରଥମ ଅକ୍ଷଦଣ୍ଡନୀୟ ଏକୀକରଣ ସମ୍ଭବ କରାଇଥିଲେ। ଏହା ହିଁ ପ୍ରକୃତ ଓଡ଼ିଆ ଅସ୍ମିତା। ମୁଁ ଅଛି, ମୁଁ ଓଡ଼ିଆ, ମୋର ଅସ୍ତିତ୍ୱ ଏତେ ପ୍ରାଚୀନ, ମୋର ଅସ୍ମିତା ଏତେ ବିପୁଳ, ମୌଳିକତାରେ ସମୃଦ୍ଧ ମୋର ପରିଚୟ। ସଙ୍କଟ କାହିଁକି? ନୂଆ ଯୁବପିଢ଼ିର ଏହାକୁ ହିଁ ପଢ଼ୁଛନ୍ତି। ଜାଣନ୍ତୁ ଓ ବୁଝନ୍ତୁ ଏ ମାଟିର ମହାଗାଥା କେତେ ଅସାମାନ୍ୟ। ବିଦେଶୀ ପ୍ରତିଦ୍ୱନ୍ଦ୍ୱୀମାନେ ଆମର ଇତିହାସ ଲେଖିଥିଲେ ଦିନେ କେବେ, ଏବେ ତ ଇତିହାସ ଏଇ ଯୁବପିଢ଼ିମାନେ ଲେଖିବେ। ଉତ୍କଳ ଜନନୀ ଆଖିରୁ ଲୁହ ପୋଛିବା ପାଇଁ ଅସଂଖ୍ୟ ତତ୍ପର ହାତ ମୁଁ ଦେଖିବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଓଡ଼ିଆ ଅସ୍ମିତା।